ସତରେ ମୁଁ ଆଜି କିନ୍ତୁ ବହୁତ ଖୁସି। କଣ ହେଲା ବେ ବାପା ଇଏ ହଉଛି ସେଇ ଝିଅ। ଆମକୁ କେତେ ପ୍ରେମ ନିବେଦନ କଲି, ଠୁକର ପରେ ଠୁକର ମାଇଲା, ହେଲେ ମୋ ପ୍ରେମକୁ ଥୋଡା ବି ରିସିଭ କଲାନି। ଇସ୍ କଣ କଦୁର ଇଏ ମୋ ପୁଅ ନୁହେଁ ଲୋ, ଇଏ ମୋ ହୀରାଟା। କିଏ ଆପଣ ମାନେ? ହ୍ୟାଲୋ ମୁଁ ତ ଶ୍ୱଶୁର ଲୋ, ଗ୍ୟାରସ୍ତ। ବାପା ମା କଣ ପିନ୍ଧିଦେବା ସେଇଠେ ଆଜି ପିନ୍ଧିବା ଆଇସ। ହଁ ଆବା ସେଟା ଟିକେ ବୁଲଉନୁ, ଖେଞ୍ଚି ଦେଇଛି ଏଭଳିଆ ବୁଲେଇ ହଉନି। ମାନେ ଏତିକି ପୁରା କଭର କରିଦଉଛି। ଇଏ ଟୋକିଟା କଣ ଦେଖେଇ ଦେଲା କି ରେ? ମୋବାଇଲ ସାମନେ ମୋ ପୁଅଟା କଣ କାଠ ହେଇଗଲା, କିଛି ବୁଝା ପଡୁନି। ସାବାସ୍। ପଚା ମହାନ୍ତି ମୋ ପୁଅର ରୋଗ ପାଇଁ କଣ ଔଷଧ ନାହିଁ? ଅଛି ଅଛି ବ୍ୟସ୍ତ ଅଛି। ଘଣ୍ଟେ 40 ମିନିଟ୍ ଏଟା 15 ମିନିଟ୍। କିଏ ମାଲ ଆଣିଛୁ କି? ରୋୟାଲ ଚ୍ୟାଲେଞ୍ଜ ନାଲିଆ ମୁଁ ଆଗକୁ ଗୋଳେଇବା ଆଗରୁ ଆଉ କିଏ ଗୋଳେଇ ଦେଇଛି। କଣ ଗୋଳେଇଲା ବେ? ଫୁଲ ମାଳ। ଦେଖ ବାପା ମାଲଟା ପୁରା କଷି ଅଛି, ପୁରା କଷି କାକୁଛି। ମଙ୍ଗଳଟା ପୁରେଇ ଘର କରିବେ। ବାପା ତମେ ଅଛ ବା, କେମିତି ପୁରେଇ ପିଇବେ ତୁ ଏ କଥାରେ କେମିତି ଲାଜ କଲୁଣି ରେ? ମାତନ ବାପା ବଳ ପାଇବ, ବଳ ଅଛି। ଯଦି ବଳ ପାଉନି ହେଇ ତ କରନି ବାବୁ ଦୋକାନ ଦି ଚାରିଟା ହୋଲି ଚାଉଳ ଖାଇଦେଲି। ଜାଣିଛୁ ନା ଏଇ ଆମ ପଣ୍ଡୁ ଦୋକାନ ମାରି ଦେଇଛି। ହଁ ପୁରା ବଳ ଅଛି। ହଉ ବାପା ମୁଁ ଯାଉଛି, ବିଲଟା ପଡିଆ ପଡିଛି, ଲଙ୍ଗଳ ପୁରେଇଦେ। ବାପା ତମେ ସେ ଜଗନ୍ୟାକୁ ଜଗ, ମୁଁ ଟିକେ କାମ ସାରି ତମକୁ ଡାକିବି ଆଉ। ଯାଉନୁ ଶଳା ବାପା ହବନି। তুমি না প্রথমে সে আজ বহুত সুন্দর লাগে। আস আমি আজ ফেরি চৌটি করি। আস କେତେ ମାରୁଛି ବେ? ଖାସ ଚାପଡ଼ା ପରେ ଚାପଡ଼ା ମାରୁଛି। ସାପ ଲାଗୁଳର ହାତ ମାରିଦେଲ।
ତାକୁ ତ ଅଧମରା କରିଦେଇଛୁ କରି ଯାହା ଜାଣିବ ଛଡ଼ା ଆମେ ବାପ କରିବ ଭଡ଼ା ପେଲିବା ମହାବିଲିଆ ଶୁଣୁ ଏଠିକି ଆ ଏଠି କଣ ଅଛି ମୋ ପାଖକୁ ଆ ଖାଲି ତ ଶୁଣୁ ତାକୁ ପୁରା ରାସ୍ତାରୁ ସଫା କର ନହେଲେ ଦି ଜଣ ଗଣା ପେଲିବାରେ ନା ଥିବ ବାଉଁଶ ନା ବାଜିବ ତମେ ତଳାରୁ ଧର ମୁଁ ପୁରା